ସ୍କୁଲ ପିଲାଙ୍କୁ ପାଠପଢ଼ା ସହିତ ପରମ୍ପରାଗତ ହସ୍ତଶିଳ୍ପ ଏବଂ ଖେଳକୁଦ କ୍ଷେତ୍ରରେ ଆଗକୁ ନେବାକୁ ପଡ଼ିବ। ଆଲାମଚନ୍ଦ୍ର ମହେଶ୍ୱରୀ ପ୍ରସାଦ ଇଣ୍ଟରମିଡିଏଟ୍ କଲେଜର ପ୍ରତିଷ୍ଠାତା ଦେବେନ୍ଦ୍ରନାଥ ଶ୍ରୀବାସ୍ତବଙ୍କ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନଠୁ ହିଁ ପ୍ରୟାସ ହେବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଚାଲିଥିବା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯୋଜନାରେ କ'ଣ ନୂଆ ହେବ, ଏହା ଅଧ୍ୟୟନ ସ୍କୁଲରୁ ହିଁ ହେବା ଉଚିତ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ଏ ଅବସରରେ ମହେଶ୍ୱରୀ ପ୍ରସାଦଙ୍କ ସ୍ମୃତିଚାରଣ କରିଥିଲେ ଯୋଗୀ। आज मुझे आप सबके बीच में आकर के अत्यंत प्रसन्नता की अनुभूति हो रही है कि कौशाम्बी जनपद के इस आलमचक में आज से 6 दशक पूर्व जब अपने पूर्वजों की धरोहर को संरक्षित करने और उस परंपरा को यहां की स्मृतियों में बने रहने के लिए जब उस समय के प्रख्यात अधिवक्ता श्री देवेंद्रनाथ श्रीवास्तव जी ने इस विद्यालय की शुरुआत की होगी, उस समय ये क्षेत्र कितना पिछड़ा रहा होगा। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।